ଶାଶୁ ବୋହୁ ଦୁଇ ଜଣ ଯାକ ଆସି ମୋ ଚୁଟି ଘୋଷାଡ଼ି ଘୋଷାଡ଼ି ତାଙ୍କ ବାରିକି ନେଇଗଲେ ବାରିକି ନେଇକି ଯଦି ଘରକୁ ପିଟନ୍ତି ଦୁଇଟା ଯାକ ପୁଅ ସେମିତି ପିଟି ପିଟି ମୋ ଜଣେ ପାଠି ମୋ ଜିଜି ଜଣେ ଚୁଟି ଘୋଷାଡ଼ି ମୋର ଅଣ ନିଶ୍ୱାସ ହୋଇଗଲାଣି ସେତେବେଳେ କି ପଡ଼ିଶାର ଯାହା ବୋହୁମାନେ ଦେଲେ ଡାକ ପକେଇଲେ ଆସ ଆସ ମାରି ପକେଇଲେ ବୋଲି ଯେ ଯୁଆଡ଼େ ଦୌଡ଼ିକି ପଳେଇଲେ ସେ ଯେଉଁଟା ମାରିଛନ୍ତି ଆମ ଘରେ ବି ଥୁଆ ହେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମୁଦୁଗଲ ଗାଁରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ ଜଣେ ମହିଳାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଗୋଟିଏ ପରିବାରର ଚାରିଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ସାହି ପଡ଼ିଶାଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଛନ୍ତି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ମୁଦୁଗଲ ଗାଁର ଜଣେ ମହିଳା ତାଙ୍କ ଘରବାଡ଼ି ଏବଂ ରାସ୍ତାରେ ସ୍ଥାନୀୟ ଗାଁର ଏକ ନିର୍ଦ୍ଦିଷ୍ଟ ପରିବାର ଆବର୍ଜନା ଏବଂ ଅଳିଆ ପକାଇ ତାଙ୍କ ପରିବେଶକୁ ଦୂଷିତ କରୁଥିଲେ ଏବଂ ଉକ୍ତ ମହିଳା ସେମାନଙ୍କୁ ପ୍ରତିବାଦ କରିଥିଲେ ଯାହାଫଳରେ ରଥଯାତ୍ରା ଦିନ ସକାଳ 8 ସମୟରେ ଉକ୍ତ ନିର୍ଦ୍ଦିଷ୍ଟ ପରିବାରର ବାପ ମା ପୁଅ ବୋହୂ ମିଶି କାଠବାଳିଆ ଧରି ଜନୈକ ମହିଳାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଯାହାଫଳରେ ମହିଳାଙ୍କ ହାତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ମହିଳାଙ୍କର କିଛି ଅଙ୍ଗରେ ମଧ୍ୟ ଗୁରୁତର ଭାବରେ ଆଘାତ ଲାଗିଥିଲା ସେ ସବୁବେଳେ ଧମକ ଦେଉଛି ଦୁଆର ମୁହଁରେ ଅଳିଆ ପକାଉଛି ଆମର ତ ପୋଲିସ କେସ୍ ହେଇଛି ଆମେ ଅନେଇଛୁ ସିଆଡ଼େ ଫାଇନାଲ୍ ହେଲେ ଆମର ଯାହା ହେବ ସବୁବେଳେ ଆସିକି ଝାଡ଼ା ଆଉ ମାଛ କଣ୍ଟା ଅଳିଆ ସବୁ ପକାଏ ମୁଁ ସେଠୁ ଓଳେଇକି ସଫା କରିଦେଲା ପରେ ସେଠୁ ଆସିକି କଣ୍ଡଗୋଳ କରି ସୁଦା ବକା କରନ୍ତି ପରଦିନ 1 ଦିନ 8 ବେଳ ସମୟରେ ସିଏ ସବୁ ଯୋଗାଡ଼ ଯାଆନ୍ତି କରିଛନ୍ତି ଆଉ ମୋତେ ଜଣା ନାହିଁ ଇଏ ଦୋକାନକୁ ପଳେଇଲେ ମୁଁ ଯାଇଛି ଛେଳି ବାନ୍ଧିକି ଆସିଲା ବେଳକୁ ଆଉ ସିଏ ବାରିସାରା ଅଳିଆ ପକେଇ ସାରିଲେଣି ମୁଁ ଖାଲି ଏତିକି କହିଲି ମୁଁ କହିଲି ବପା ଜାଗା ଭଳିଆ ପକେଇଛନ୍ତି ସିଏ ଆସନ୍ତୁ ଯାହା ବୁଝିବେ ଆଉ ମୁଁ ଏତିକି କହିଲୁ ବ୍ଲାଉଜ ସାଇଆ ଖୋଲିଛି ଶାଶୁ ବୋହୁ ଦୁଇ ଜଣ ଯାକ ଆସିକି ମୋ ଚୁଟି ଘୋଷାଡ଼ି ଘୋଷାଡ଼ି ତାଙ୍କ ବାରିକି ନେଇଗଲେ ତେବେ ମହିଳାଙ୍କ ସ୍ୱାମୀ ନିକଟରେ ଥିବା ବଜାରରେ ସେଲୁନ୍ ଦୋକାନରେ କାମ କରୁଥିଲେ କିନ୍ତୁ ସ୍ଥାନୀୟ ମହିଳାଙ୍କ ଅନ୍ୟ ସମ୍ପର୍କୀୟ ଏବଂ ପଡ଼ିଶା ଲୋକେ ଦୌଡ଼ି ଆସିଥିଲେ ଏବଂ ଘଟଣାସ୍ଥଳରୁ ଜନୈକ ମହିଳାଙ୍କୁ ଉଦ୍ଧାର କରି ଅସ୍ତରଙ୍ଗ ଆମ୍ବୁଲାନ୍ସକୁ ଡକାଇ ମହିଳାଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ ସିଏ ଛେଳି ବାନ୍ଧି ଆସିଲେ ଛେଳି ବାନ୍ଧି ଆସିକି ଝାଡ଼ା ନୁଗା ବଦଳେଇ ଝାଡ଼ା ଦେଇଛନ୍ତି ଆସିକି ସେ ଛକେଇ ପଡ଼ିଥିଲେ ତାଙ୍କ ବୋଉ ଶାଶୁ ବୁଢ଼ୀ ତାଙ୍କର ଦୁଇ ଜଣ ଆସିକି ଘୋଷାଡ଼ିକି ନେଇକି ତାଙ୍କୁ ମାନେ ଏଇଠି ମରାମରି କରିଛନ୍ତି ବୁଢ଼ୀ ଡାକ ସରି ଦୁଇ ପୁଅ ଦୌଡ଼ିକି ଆସିକି ମାନେ ମାରିଛନ୍ତି ବୁଢ଼ୀ ଚୁଟିକି ଧରିଛି ଅଣେଇକି ତାଙ୍କ ଘର ଦୁଇ ପୁଅ ପୁଅ ବାଡ଼େଇଛନ୍ତି ତେବେ ଉକ୍ତ ଘଟଣା ପରେ ମହିଳାଙ୍କ ପରିବାର ତରଫରୁ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଅସ୍ତରଙ୍ଗରୁ ମାନସ ବେହେରାଙ୍କ ରିପୋର୍ଟ ପ୍ରତିଦିନ।